ଡୁଙ୍ଗୁରିପାଲିରେ ଅଗ୍ନିକାଣ୍ଡ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବଜାରରେ ଥିବା ଏକ କ୍ରୀଡ଼ା ସାମଗ୍ରୀ ଦୋକାନରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଡୁଙ୍ଗୁରିପାଲିର ବନମାଳୀ ସ୍ପୋର୍ଟସ ଏଣ୍ଟରପ୍ରାଇଜେସ୍ ନାମକ ଏକ ଦୋକାନରେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଦୋକାନ ଭିତରେ ଥିବା କ୍ରୀଡ଼ା ଉପକରଣ ଓ ଅନ୍ୟାନ୍ୟ ସାମଗ୍ରୀ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଡୁଙ୍ଗୁରିପାଲି ଓ ରାମପୁର ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଅଧିକ କ୍ଷୟକ୍ଷତି ହେବାରୁ ରକ୍ଷା କରିଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାର ଅନୁସନ୍ଧାନ କରୁଛନ୍ତି। राति पाखापाखि 1 बजे आड़े मुझे उठली धुआं है छुआ निनी मासे कर से कांदला भी से बाहर मुझे धुआं है कि मुझे तमें दुकान आड़े मोर जेनटा रास्ता अच्छे हेन बाहर गैस फेस जिते बेले है मुझे सीधा बाहर के आली देखली निआ लगी फायर वाले को कॉल कली माने लगला आसले माने लिगालु भी करचन और पुड़ी जे प्राय सब पुड़ी जाइए मोर ऊपर का 2टा शटर दुकान अच्छे तो 500 स्क्वायर फुट आड़े हवा एंता स्पोर्ट्स दुकान स्पोर्ट्स प्रिंट गिफ्ट तो हाँ क्या कहते 25 ରୁ 30 ଲକ୍ଷ अनुमानिक।